ପ୍ରଥମ ବିଶ୍ୱଯୁଦ୍ଧ ବି ଆମେ ଦେଖିଛେ ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧ ବି। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ହିରୋସୀମା ଆଉ ନାଗାସାକିରେ ପଡ଼ିଥିବା ପରମାଣୁ ବୋମାର ଭୟଙ୍କର ପରିଣାମ ବି ଆମେ ଦେଖିଛେ। ଆମେ 2020-2021ର ମହାମାରୀ ମଧ୍ୟ ଦେଖିଲେ। କେତେ ଭୟଙ୍କର ଏବଂ ଲୋମହର୍ଷଣକାରୀ ଏହିସବୁ ଘଟଣା। ଆମକୁ ଲାଗୁଛି ଆମେ ଏବେ ଯେଉଁ ପରିସ୍ଥିତିରେ ଅଛେ ସେଇଟା ହିଁ ସବୁଠାରୁ ଖରାପ ପରିସ୍ଥିତି। କିନ୍ତୁ ଆଜି ମୁଁ ଆପଣଙ୍କୁ ଇତିହାସର ଗୋଟିଏ ସତ୍ୟ ଘଟଣା, ଯାହାକି 536 ମସିହାରେ ଘଟିଥିଲା, ଯେତେବେଳେ କି 18 ମାସ ଯାଏଁ ସୂର୍ଯ୍ୟ ଉଦୟ ଏବଂ ଅସ୍ତ କେହି ଦେଖିପାରିନଥିଲେ। ଯେଉଁ ଘଟଣାକୁ ଶୁଣିବା ପରେ ଆପଣଙ୍କର ବୁଦ୍ଧି, ଚିନ୍ତାଶକ୍ତି, ବିବେକ ଏବଂ ହୃଦୟ ପରସ୍ପର ସହିତ ସାମଞ୍ଜସ୍ୟ ହରାଇଦେବେ। ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ଚ୍ୟାନେଲରେ। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର ନିଶ୍ଚୟ କରନ୍ତୁ। ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, କାରଣ ଆମ ଚ୍ୟାନେଲରେ ଆପଣ ସବୁବେଳେ ପାଇବେ ସତ୍ୟ, ବିଜ୍ଞାନସମ୍ମତ ଏବଂ ଯୁକ୍ତିସମ୍ମତ ତଥ୍ୟ। ତେବେ ଆସନ୍ତୁ ବନ୍ଧୁଗଣ, ଭିଡ଼ିଓଟି ଆରମ୍ଭ କରିବା। ଆଜି ଆମେ ଆଲୋଚନା କରିବା ଇତିହାସର ସବୁଠାରୁ ଭୟଙ୍କର ସମୟ, 536 ମସିହା। 536 ମସିହାରେ ଆଇସଲ୍ୟାଣ୍ଡର ଗୋଟିଏ ଆଗ୍ନେୟଗିରିରେ ଅଗ୍ନି ଉଦ୍ଗୀରଣ ହେଲା। ବହୁ ପରିମାଣର ଲାଭା ଏବଂ ପାଉଁଶ ଭୂଗର୍ଭରୁ ବାହାରି ଆସିଲା। ଅଗ୍ନି ଉଦ୍ଗୀରଣ ସହିତ ଏତେ ପରିମାଣର ପାଉଁଶ ଆସିଥିଲା, ଯାହାକି ସମଗ୍ର ୟୁରୋପ, ଏସିଆ ଏବଂ ଅଧା ସ୍ଥଳଭାଗର ଆକାଶକୁ ଘୋଡ଼େଇ ଦେଇଥିଲା। ଏହିସବୁ ଘଟଣା ଗୋଟିଏ ରାତି ଭିତରେ ଘଟିଗଲା। ସକାଳେ ଯେତେବେଳେ ଲୋକମାନେ ନିଦରୁ ଉଠିଲେ, ସମସ୍ତେ ସ୍ତବ୍ଧ ଆଉ ଆଶ୍ଚର୍ଯ୍ୟଚକିତ ହୋଇଗଲେ। କାହିଁକିନା ସକାଳ ଏବଂ ଦିନଟା ଥିଲା ଅନ୍ଧକାରପୂର୍ଣ୍ଣ, ଯେମିତିକି ଅମାବାସ୍ୟାର ରାତିରେ ରହିଥାଏ। କେହି କିଛି ବୁଝିପାରିଲେ ନାହିଁ। ସେହି ଦିନଟି କୌଣସି ମତେ କଟିଗଲା। ଲୋକମାନେ ଅପେକ୍ଷା କରିଥିଲେ ତା ପରର ଦିନକୁ। ତା ପରର ଦିନ ମଧ୍ୟ ସେହି ସମାନ ପରିସ୍ଥିତିରେ କଟିଲା ଏବଂ ସେହି ପରିସ୍ଥିତି ଲାଗି ରହିଲା ଦିନ ପରେ ଦିନ, ସପ୍ତାହ ପରେ ସପ୍ତାହ, ମାସ ପରେ ମାସ, ପାଖାପାଖି 18 ମାସ, ଅର୍ଥାତ୍ 1.5 ବର୍ଷ। ପ୍ରଥମ କିଛି ଦିନ ଲୋକଙ୍କ ପାଖରେ ଯାହା ଖାଦ୍ୟ ଥିଲା, ଖାଇକି ଲୋକମାନେ ବଞ୍ଚିଗଲେ। କେହି କୁଆଡ଼େ ଯିବା ଆସିବା କରିପାରୁନଥିଲେ କିମ୍ବା କୌଣସି ବାହ୍ୟ କାର୍ଯ୍ୟ କରିପାରୁନଥିଲେ। ଅଖ ଚକ ସବୁ ବନ୍ଦ। ସେତେବେଳେ ଯାତାୟାତ ପାଇଁ ଲୋକଙ୍କ ପାଖରେ ଭଲ ସାଧନ ନଥିଲା। ଆଜି ଭଳିଆ ସେତେବେଳେ କାର୍, ବସ୍, ବାଇକ୍, ଟ୍ରେନ୍, ଏରୋପ୍ଲେନ୍ କିଛି ନଥିଲା। ଲୋକଙ୍କ ପାଖରେ ଥିଲା କେବଳ ଘୋଡ଼ା ଏବଂ ବଳଦ ଗାଡ଼ି। ତେଣୁ ସବୁ ଯାତାୟାତ ଅନ୍ଧକାର ପାଇଁ ବନ୍ଦ ହୋଇଗଲା। ଅଳ୍ପ ଦିନ ପରେ ବହୁ ପୁରୁଣା ଗଛଗୁଡ଼ିକ ବି ମରିବା ଆରମ୍ଭ କଲେ। ସୂର୍ଯ୍ୟଙ୍କ ବିନା ଗଛଗୁଡ଼ିକ ସେମାନଙ୍କର ଖାଦ୍ୟ ପ୍ରସ୍ତୁତ କରିପାରିଲେ ନାହିଁ। ଛୋଟ ବଡ଼ ସବୁ ଗଛ ମରିବାକୁ ଲାଗିଲେ। ଧୀରେ ଧୀରେ ତାପମାତ୍ରା ମଧ୍ୟ ହ୍ରାସ ପାଇବାକୁ ଲାଗିଲା। 2 ଡିଗ୍ରୀ ସେଲସିୟସ୍ ତାପମାତ୍ରା ହିଁ ଲାଗି ରହିଲା, ଯାହାଫଳରେ ନଦୀ ନାଳ ସବୁ ବରଫରେ ପାଲଟିଗଲେ। ପାଣି ନ ମିଳିବାରୁ ଏବଂ ଅତ୍ୟଧିକ ଥଣ୍ଡାର ପ୍ରକୋପକୁ ସହ୍ୟ ନ କରିପାରି ସବୁ ସ୍ଥାନରେ ପଶୁପକ୍ଷୀମାନେ ମରିବାକୁ ଲାଗିଲେ। ଜାଳେଣୀ ସବୁ ସମାପ୍ତ ହୋଇଗଲା। ଅନ୍ଧକାରକୁ ଦୂର କରିବା ପାଇଁ ଲୋକମାନେ ମଶାଲ ଜଳେଇକି ରଖୁଥିଲେ, କିନ୍ତୁ ଧୀରେ ଧୀରେ ଜଳେଇବା ପାଇଁ ପର୍ଯ୍ୟାପ୍ତ ଜାଳେଣୀ ଆଉ କେଉଁଠି ବଞ୍ଚିଲା ନାହିଁ। ନିଆଁ କେଉଁଠି ଦେଖିବାକୁ ମିଳିଲାନି। ଲୋକମାନେ ପ୍ରଥମେ ନିଜ ନିଜ ଘରର ଗୃହପାଳିତ ପଶୁପକ୍ଷୀଙ୍କୁ ଆହାର କରିବାକୁ ଆରମ୍ଭ କଲେ। ତାପରେ ଆଉ କିଛି ଖାଦ୍ୟ ନ ପାଇ ବହୁତ ଲୋକ ଭୋକରେ ପ୍ରାଣ ହରାଇଲେ। ନିଜ ଜୀବନକୁ ବଞ୍ଚାଇବା ପାଇଁ ଏବଂ ପରିସ୍ଥିତି ସହିତ ସଂଗ୍ରାମ କରିବା ପାଇଁ ଲୋକମାନେ ବାଧ୍ୟ ହୋଇକି ମରିଯାଇଥିବା ଲୋକଙ୍କୁ ବି ଖାଇବା ଆରମ୍ଭ କରିଥିଲେ। 18 ମାସ ପର୍ଯ୍ୟନ୍ତ 2 ଡିଗ୍ରୀ ସେଲସିୟସ୍ ରହିଥିବାରୁ ଲୋକମାନେ ଥଣ୍ଡାରେ ମଧ୍ୟ ମୃତ୍ୟୁବରଣ କଲେ। ବାହାରେ ସବୁବେଳେ ଘୋର ଅନ୍ଧକାର ଏବଂ ଅତ୍ୟଧିକ ଥଣ୍ଡା ଥିବାରୁ ଲୋକମାନେ ନିଜ ଘରେ ନିଜକୁ ବନ୍ଦ କରିନେଲେ। କେହି ବାହାରକୁ ବାହାରିବାକୁ ଚାହିଁଲେ ନାହିଁ। ସବୁ ଫସଲ ନଷ୍ଟ ହୋଇଯାଇଥିଲା। ସବୁ ଗଛ ମରିଯାଇଥିଲେ। କୌଣସି ବୀଜ ଆଉ ସୁରକ୍ଷିତ ରହିପାରିଲା ନାହିଁ। ଏହିଭଳି ଚାଲିଲା ଦୀର୍ଘ 18 ମାସ ପର୍ଯ୍ୟନ୍ତ। ତାପରେ ଧୀରେ ଧୀରେ ସୂର୍ଯ୍ୟ ଉଦୟ ହେଲେ ଏବଂ ପରିସ୍ଥିତି ସାମାନ୍ୟ ହେବା ପାଇଁ ଆହୁରି ବହୁତ ବର୍ଷ ଲାଗିଗଲା। ସୂର୍ଯ୍ୟର ଆଲୋକ ବିନା ଏବଂ ଅତ୍ୟଧିକ ଶୀତରେ ଅଧିକ ଦିନ ରହିବା ଫଳରେ ତା'ର ପାର୍ଶ୍ୱ ପ୍ରତିକ୍ରିୟା ଆରମ୍ଭ ହେଲା।
ତେବେ ବନ୍ଧୁଗଣ, ଏବେ ଆପଣମାନେ ନିଜେ ହିଁ ଚିନ୍ତା କରନ୍ତୁ ଯେ ଆଜି ଆପଣ ସବୁଠାରୁ କଷ୍ଟର ଦିନ ବିତାଉଛନ୍ତି ନା 536 ମସିହାରେ ଥିବା ଲୋକମାନେ ବେଶୀ କଷ୍ଟରେ ଥିଲେ। ସେତେବେଳେ ବଞ୍ଚିବାଟା କେତେ କଷ୍ଟକର ଥିଲା। ନିଜର ମୂଲ୍ୟବାନ ଟିପ୍ପଣୀଟି ଦୟାକରି କମେଣ୍ଟ ସେକ୍ସନରେ ଦିଅନ୍ତୁ। ଆଜି ପାଇଁ ଏତିକି। ଦେଖା ହେବା ଆମର ଆଗାମୀ ଭିଡ଼ିଓଟିରେ ଆଉ ଏକ ସତ୍ୟ ଏବଂ ରୋମାଞ୍ଚକର ବିଷୟ ସହିତ। ନମସ୍କାର। ଈଶ୍ୱର ଆପଣମାନଙ୍କୁ ଭଲ ରଖନ୍ତୁ। ଈଶ୍ୱର ଆପଣଙ୍କର ମଙ୍ଗଳ କରନ୍ତୁ।